ଶେଷ ହେଲା ପୋଲିସ ସମୀକ୍ଷା ବୈଠକ। ପହଣ୍ଡି ସମୟରେ ପାରିମାଣିକ ଟିକେଟଧାରୀଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ମନ୍ଦିର ବାହାରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଜିଗ୍ଜାଗ୍ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ 52 ପ୍ଲାଟୁନ ପୋଲିସ ଫୋର୍ସ ସହ 3 କମାଣ୍ଡାଣ୍ଟ, 11 ଅତିରିକ୍ତ ଏସ୍ପି, 21 ଡିଏସ୍ପି, 50 ଇନ୍ସପେକ୍ଟର, 270 ସବ୍ ଇନ୍ସପେକ୍ଟର, 1000 କନେଷ୍ଟବଳ ମୁତୟନ ହେବେ। ଶ୍ରୀମନ୍ଦିର ସହ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ 40 ଉର୍ଦ୍ଧ୍ୱ ସିସିଟିଭି ଲଗାଯିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଶେଷ ହେଲା ପୋଲିସ ସମୀକ୍ଷା ବୈଠକ। ପହଣ୍ଡି ସମୟରେ ପାରିମାଣିକ ଟିକେଟଧାରୀଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ମନ୍ଦିର ବାହାରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଜିଗ୍ଜାଗ୍ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ 52 ପ୍ଲାଟୁନ ପୋଲିସ ଫୋର୍ସ ସହ 3 କମାଣ୍ଡାଣ୍ଟ, 11 ଅତିରିକ୍ତ ଏସ୍ପି, 21 ଡିଏସ୍ପି, 50 ଇନ୍ସପେକ୍ଟର, 270 ସବ୍ ଇନ୍ସପେକ୍ଟର, 1000 କନେଷ୍ଟବଳ ମୁତୟନ ହେବେ। ଶ୍ରୀମନ୍ଦିର ସହ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ 40 ଉର୍ଦ୍ଧ୍ୱ ସିସିଟିଭି ଲଗାଯିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ସେପଟେ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି ଏସ୍ଆଇ ଟିମ୍। ଏସ୍ଆଇର 4 ଜଣିଆ ଟିମ୍ ଆଜି ଶ୍ରୀମନ୍ଦିର ଭିତରକୁ ଯାଇ ଅନୁଧ୍ୟାନ କରିଛନ୍ତି। ଆଗକୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଥିବାରୁ ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀକୁ ବିଜେ କରିଥାନ୍ତି। ଏହି ସମୟରେ ଶ୍ରୀମନ୍ଦିରର ଗର୍ଭଗୃହ, ନାଟ ମଣ୍ଡପ, ଜଗଭବନ ଆଦିକୁ ଯାଞ୍ଚ ସହ ଅନ୍ୟାନ୍ୟ କାର୍ଯ୍ୟ ଏସ୍ଆଇ ଟିମ୍ ସମ୍ପାଦନ କରିଥାଏ। ତେବେ ଆଜି ଏକ ରୁଟିନ୍ ଚେକ୍ଅପ୍ ପାଇଁ ଏସ୍ଆଇ ଓଡ଼ିଶା ଇନ୍ଚାର୍ଜ ସୁଶାନ୍ତ କୁମାର, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ଚିତ୍ତରଞ୍ଜନ ଦାସ ଓ ତାଙ୍କ ଟିମ୍ ଶ୍ରୀମନ୍ଦିର ଯାଇଥିଲେ। ବିଶେଷ କରି ଶ୍ରୀମନ୍ଦିର ଭିତରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି।